ପିଲାମାନେ, ଚାଲିଲା ତ? ପିଲାମାନେ, ୟୁଟ୍ୟୁବରେ ମୋର ପ୍ରଥମ ଭିଡ଼ିଓକୁ ଭିଡ଼ିଓକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ହଁ, କରୋନା ଭାଇରସ୍ ଏ ମହାମାରୀ ସମୟରେ ସମସ୍ତେ ଆମେ ଘରେ ଅଛେ। ଏଠି ମୋର କଳାପଟାର ସୁବିଧା ନାହିଁ। ତାର ଯେତିକି ସୁବିଧା ଅଛି, ତାରି ଭିତରେ ମୁଁ ତୁମମାନଙ୍କୁ ଆଜି ଅଷ୍ଟମ କ୍ଲାସର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟି ମୁଁ ତୁମକୁ ପଢ଼େଇବି। ପିଲେ, ଆଦିମ ଯୁଗରେ ମନୁଷ୍ୟ ବଣ ଜଙ୍ଗଲରେ ବାସ କରୁଥିଲା। ବଣର ଫଳମୂଳ ଖାଇକି ଖାଉଥିଲା। ବଣ ଜଙ୍ଗଲର ପଶୁ, ପକ୍ଷୀ, ଜୀବଜନ୍ତୁକୁ ହତ୍ୟା କରିକି ତାର ଜୀବନଯାପନ ଜିଉଥିଲା। କାଳକ୍ରମେ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନଦୀ କୂଳରେ ବାସ କଲା। ନଦୀ କୂଳରେ ମନୁଷ୍ୟ ଚାଳ ଘର କରିକି ବସତି ସ୍ଥାପନ କଲା। ଚାଳ ଛପର, ନଡ଼ା ଘରରେ ବସତି ସ୍ଥାପନ କଲା। ସେଇ ନଦୀ କୂଳରେ ଚାଷ ଜମିକି କୋଦାଳ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ମାଟିକୁ ଖୋଳି ସେଥିରେ ଶସ୍ୟ ବୁଣିଲା। କାଳକ୍ରମେ ଶସ୍ୟରୁ ଶସ୍ୟଟା ଶସ୍ୟ ଫଳିଲା। ସେଇ ଶସ୍ୟକୁ ସିଏ ତାର ଦୈନନ୍ଦିନ ଜୀବନଯାପନରେ ଖାଦ୍ୟ ରୂପେ ତାକୁ ବ୍ୟବହାର କଲା। ଏଇଭଳି ଭାବରେ ସମୟ ଅତିକ୍ରାନ୍ତ କଲା। ବର୍ତ୍ତମାନ ସମୟରେ ଆମେ ଆଧୁନିକ ଯୁଗରେ ବସବାସ କରୁଛେ। ଏହି ଆଧୁନିକ ଯୁଗରେ ମନୁଷ୍ୟ କୃଷି କ୍ଷେତ୍ରରେ ବହୁତ ଉନ୍ନତି ସ୍ତରରେ ପହଞ୍ଚିଛି। ଆଜିର ଯୁଗରେ ମନୁଷ୍ୟ ଉନ୍ନତ ଶିଖରରେ ପହଞ୍ଚିଛି। ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି, ଚାଷ ପଦ୍ଧତି, ଉନ୍ନତ ରାସାୟନିକ ସାର, ଉନ୍ନତ କୃଷି ପଦ୍ଧତି, କୀଟନାଶକ ଔଷଧ, ସାର, ଜଳସେଚନ ଏବଂ ଜୈବିକ ସାର ପ୍ରୟୋଗ, ଖତ, ଏ ବିଭିନ୍ନ ପ୍ରକାର ଜିନିଷ ପ୍ରୟୋଗ କଲା ପରେ ମନୁଷ୍ୟ କୃଷି କାର୍ଯ୍ୟରେ ସଫଳ ହୋଇପାରିଛି। ଭାରତରେ ବର୍ଷକ 12 ମାସରେ 6 ଗୋଟି ଋତୁ ଅନୁଭୂତ ହୁଏ। ଏଥିରେ ଆମର 2 ଗୋଟି ଫସଲ ଚାଷ କରାଯାଏ, ଗୋଟେ ଖରିଫ ଫସଲ, ଅନ୍ୟଟି ରବି ଫସଲ। ପିଲେମାନେ, ମୁଁ ତୁମକୁ ଖରିଫ ଫସଲ, ରବି ଫସଲ ପଢ଼େଇବା ପୂର୍ବରୁ ମୁଁ ଫସଲ ସମ୍ବନ୍ଧରେ ଧାରଣା ଦେବାକୁ ଚାହୁଁଛି। କୌଣସି ଗୋଟିଏ ପ୍ରକାର ଉଦ୍ଭିଦକୁ ଗୋଟିଏ ଜମିରେ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଖରିଫ ଫସଲ: ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଏହା ସାଧାରଣତଃ ବର୍ଷା ଦିନେ କରାଯାଏ। ବିଶେଷ କରି ଧାନ, ମକା, ପନିପରିବା ଇତ୍ୟାଦି ଫସଲ ସବୁ ବର୍ଷା ଦିନେ କରାଯାଏ। ମାର୍ଚ୍ଚରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହି ଫସଲ ଭାରତରେ କରାଯାଏ। ସେହିପରି ଭାବରେ ରବି ଫସଲ: ଶୀତ ଦିନେ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହା ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ବିଶେଷ କରି ଡାଲି ଜାତୀୟ ଫସଲ ରୂପେ ହରଡ଼, ମୁଗ, କୋଳଥ, ମାଣ୍ଡିଆ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତତ୍ସହିତ ପନିପରିବା ମଧ୍ୟ ଚାଷ କରାଯାଏ। ତତ୍ପରେ ଆମେ ଯଦି ପାର୍ଥକ୍ୟ ଦର୍ଶା କରିବା, ଗୋଟେ ପ୍ରଶ୍ନ ତୁମକୁ ଏଠି ଆସିବ, ଫସଲ କାହାକୁ କୁହାଯାଏ? ତାପରେ ରବି ଫସଲ ଏବଂ ଖରିଫ ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏ ଦୁଇ ଗୋଟି ପ୍ରଶ୍ନର ଉତ୍ତର, ପ୍ରଶ୍ନକୁ ତୁମେ ଲେଖିକି ତା ଉତ୍ତର ତୁମେ